ସହ ତାଳ ଦେଇ ବଦଳୁଛି ଯୁଗ, ଆଉ ଯୁଗ ସହ ତାଳ ଦେଇ ବଦଳୁଛି ସଂସ୍କୃତି, ପରମ୍ପରା, ଚାଲିଚଳନି, ସବୁକିଛି। ହେଲେ ଆଜି ବି ସଂଗ୍ରହାଳୟରେ ସାଇତା ହୋଇ ରହିଛି ସେଇ ପ୍ରାଚୀନ ଯୁଗର ପରମ୍ପରା, ଐତିହ୍ୟର କିଛି ଅଂଶ। ପୁରାତନ ଯୁଗର ଅସ୍ତ୍ରଶସ୍ତ୍ର, ବ୍ୟବହାର ସାମଗ୍ରୀ, ପ୍ରତ୍ନତତ୍ତ୍ୱ, ମୁଦ୍ରାଶାସ୍ତ୍ର, ଶସ୍ତ୍ରାଗାର, ପଟ୍ଟଚିତ୍ର, ନୃବିଦ୍ୟା, ତାଳପତ୍ର ପୋଥି, ଲୋପ ପାଇଯାଇଥିବା ପଶୁପକ୍ଷୀଙ୍କ ଜୀବାଶ୍ମ, ମହାପୁରୁଷଙ୍କ ବେଶଭୂଷା ଆଦି ସାଇତା ହୋଇ ରହିଛି, ଯାହାଦ୍ୱାରା ବର୍ତ୍ତମାନର ପିଢ଼ି ପୁରାତନ ସଂସ୍କୃତି ପରମ୍ପରା ଉପରେ ଅନେକ କିଛି ଜାଣିପାରିବେ। ଏହି ଉଦ୍ଦେଶ୍ୟରେ ପ୍ରତିବର୍ଷ ମେ 18 ତାରିଖକୁ ଆନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ରୂପେ ପାଳନ କରାଯାଏ। ଆନ୍ତର୍ଜାତୀୟ ସଂଗ୍ରହାଳୟ ପରିଷଦ ପକ୍ଷରୁ 1977 ମସିହାରୁ ଏହି ଦିବସ ପାଳନ ହୋଇଆସୁଛି। ଚଳିତ ବର୍ଷ ଏହାର ଥିମ୍ ରହିଛି ସଂଗ୍ରହାଳୟ, ସ୍ଥିରତା ଏବଂ ସୁସ୍ଥତା। ତେବେ ଓଡ଼ିଶାରେ ମଧ୍ୟ ରହିଛି ଅନେକ ପ୍ରସିଦ୍ଧ ସଂଗ୍ରହାଳୟ, ଯେଉଁଠି ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପ୍ରାଚୀନ ସଂସ୍କୃତି ପରମ୍ପରାର କିଛି ଅଂଶ ସ୍ମୃତି ଆକାରରେ ରଖାଯାଇଛି। ଆସନ୍ତୁ ଜାଣିବା ଓଡ଼ିଶାର କିଛି ପ୍ରସିଦ୍ଧ ସଂଗ୍ରହାଳୟ ବିଷୟରେ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ଓଡ଼ିଶାର ପ୍ରସିଦ୍ଧ ସଂଗ୍ରହାଳୟ ଭିତରେ ଆସେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ଭୁବନେଶ୍ୱରରେ ରହିଛି ଏହି ସଂଗ୍ରହାଳୟ। 1932 ମସିହାରେ ରାଜ୍ୟ ସଂଗ୍ରହାଳୟ ସ୍ଥାପିତ ହୋଇଥିଲା ଏବଂ 1960 ମସିହାରେ ଏହା ନବୀକରଣ ହୋଇଥିଲା। ଏହି ସଂଗ୍ରହାଳୟରେ ଓଡ଼ିଶାର ପ୍ରତ୍ନତତ୍ତ୍ୱ, ପ୍ରାକୃତିକ ଇତିହାସ ବିଜ୍ଞାନ, ପଟ୍ଟଚିତ୍ର, ତାଳପତ୍ରର ପୋଥି, ଓଡ଼ିଶାର ମୁଦ୍ରାଶାସ୍ତ୍ର ଆଦି ସ୍ଥାପିତ ହୋଇଛି। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ଏହା ପରିଚାଳିତ ହେଉଛି। ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ। ଏହି ସଂଗ୍ରହାଳୟକୁ କଳାଭୂମି ମଧ୍ୟ କୁହାଯାଏ। ଏହି ସଂଗ୍ରହାଳୟରେ ରହିଛି ପାରମ୍ପରିକ ଚିତ୍ରକଳା, ପଥର ଏବଂ କାଠ ଖୋଦେଇ କଳା, ପ୍ରାକୃତିକ ତଥା ଆଦିବାସୀ ହସ୍ତଶିଳ୍ପ ଏବଂ ପାରମ୍ପରିକ ବସ୍ତ୍ର। 2018 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ପ୍ରଦର୍ଶନୀ ସଜାଇ ହୋଇ ରହିଥାଏ। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଲୋକପ୍ରିୟ ସ୍ୱାଧୀନତା ସଂଗ୍ରାମୀ ତଥା ଜଣେ ଆଦର୍ଶବାନ ପୁରୁଷ ଥିଲେ ସୁଭାଷ ବୋଷ। ତାଙ୍କର ଜୀବନଚର୍ଯ୍ୟା, ତାଙ୍କ ଜୀବନଶୈଳୀର କିଛି ଅଂଶକୁ ତାଙ୍କର ଜନ୍ମସ୍ଥାନ କଟକଠାରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ସ୍ଥାପିତ କରାଯାଇଛି। ଏଠାରେ ତାଙ୍କ ଉପରେ ଲିଖିତ ବହି ତଥା ଆସବାବପତ୍ର ଆଦି ରଖାଯାଇଛି। ପ୍ରାକୃତିକ ଇତିହାସ ସଂଗ୍ରହାଳୟ। ବିଭିନ୍ନ ରାଜ୍ୟର ଜୈବ ବିବିଧତାକୁ ସଂଗ୍ରହ କରାଯାଇ ଏହି ସଂଗ୍ରହାଳୟରେ ସ୍ଥାପିତ କରାଯାଇଛି। ଭୁବନେଶ୍ୱରର ଆଚାର୍ଯ୍ୟ ବିହାରରେ ରହିଛି ଏହି ସଂଗ୍ରହାଳୟ। 1994 ମସିହାରେ ଆଞ୍ଚଳିକ ପ୍ରାକୃତିକ ଇତିହାସ ସଂଗ୍ରହାଳୟ ସ୍ଥାପିତ କରାଯାଇଥିଲା। ଲୋପ ପାଇଯାଇଥିବା ବନ୍ୟଜନ୍ତୁଙ୍କ ଜୀବାଶ୍ମ ଏଠାରେ ପ୍ରଦର୍ଶନୀ ଭାବେ ରଖାଯାଇଛି। ଏଥିସହ ଅନ୍ୟ ଜୀବଜନ୍ତୁଙ୍କ କଙ୍କାଳ, ଖପୁରୀ ମଧ୍ୟ ଏଠାରେ ସ୍ଥାପିତ କରାଯାଇଛି, ଯାହାକୁ ଦେଖିବାକୁ ଛୋଟ ପିଲାଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳେ। ସୁଦର୍ଶନ ହସ୍ତଶିଳ୍ପ ସଂଗ୍ରହାଳୟ। ଏହି ସଂଗ୍ରହାଳୟ ପୁରୀ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଏବଂ କଳାକୃତିକୁ ଏହି ସଂଗ୍ରହାଳୟରେ ପ୍ରଦର୍ଶନୀ ପାଇଁ ରଖାଯାଇଛି। ସୁଦର୍ଶନ ପଟ୍ଟନାୟକ ଏବଂ ଅନ୍ୟ କିଛି ଶିଳ୍ପୀମାନେ ମିଶି ଏହି ସଂଗ୍ରହାଳୟର 1977 ମସିହାରେ ସ୍ଥାପିତ କରିଥିଲେ। ସଂଗ୍ରହାଳୟରେ ବିଭିନ୍ନ ପ୍ରକାରର କଳାକୃତି, ହସ୍ତଶିଳ୍ପ, କାଠ ଏବଂ ପଥରରେ ଖୋଦିତ କାରୁକାର୍ଯ୍ୟ, ଫାଇବର ଗ୍ଲାସ୍, ବିଭିନ୍ନ ଚିତ୍ର ଆଦି ପ୍ରଦର୍ଶନୀ ପାଇଁ ରଖାଯାଇଛି। ସଂଗ୍ରହାଳୟ ଭିତରେ ଏକ ବୁଦ୍ଧ ମନ୍ଦିର ରହିଛି। କୋଣାର୍କ ସଂଗ୍ରହାଳୟ। ଦେଶ ବିଦେଶର କଳା ସ୍ଥାପତ୍ୟ ସ୍ଥାନ ପାଇଛି ଏହି ସଂଗ୍ରହାଳୟରେ। କୋଣାର୍କ ସଂଗ୍ରହାଳୟ 1968 ମସିହାରେ ସ୍ଥାପିତ ହୋଇଥିଲା। କୋଣାର୍କର ଭଗ୍ନାବଶେଷ ଏହି ମନ୍ଦିରରେ ସ୍ଥାନ ପାଇଛି। ଏଥିସହ ସୂର୍ଯ୍ୟ ଦେବତାଙ୍କ ପ୍ରସ୍ତର ମୂର୍ତ୍ତି, ବରାହ ଏବଂ ନରସିଂହଙ୍କ ପ୍ରସ୍ତର ମୂର୍ତ୍ତି ମଧ୍ୟ ଏଠାରେ ସ୍ଥାପିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆର୍କେଶ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।